এটা হচ্ছে ফ্রন্ট গেটটা ମାଙ୍କର ଏଇଟା ହେଉଛି ଫ୍ରଣ୍ଟ ଗେଟ୍ ମନ୍ଦିରର ପୁରା ଏଇଟା ସାମ୍ନା ଗେଟ୍ ଏପଟେ ଆମେ ଯିବୁନି ଆମେ ଗାଡ଼ି ଆଗରେ ରଖିବୁ ଗାଡ଼ି ଆଗରେ ରଖିକି ସେପଟ ଗେଟ୍ରେ ଏଣ୍ଟ୍ରି କରିବୁ। କଣ କହିଲେ ଆଉ ଗୋଟେ ଗେଟ୍ ଅଛି ଇଆଡ଼େ ନା ନା ଆଉ ଗେଟ୍ ନାହିଁ ଗେଟ୍ ଯେ ସେପଟେ ବୁଲିକି ଯିବାକୁ ପୁରା ବୁଲିକି ଯିବାକୁ ପଡ଼ିବ। ପଡ଼ିବ। ହଁ ବୁଲିକି ଗଲେ ସେପଟେ ଗୋଟେ ଗେଟ୍ ଲୋକ ନାହାନ୍ତି ଆଜି ବହୁତ କମ୍ ଲୋକ ଆଜି ଅଛନ୍ତି। ମାନେ ତାରିଣୀ ମନ୍ଦିରର ଏଇଟା ହେଉଛି ସ୍ପେଶିଆଲିଟି ନା କ'ଣ ଏଇ ଯେଉଁ ଇଏଟା କଳସ ଉପରେ ଯେଉଁ ନଡ଼ିଆ ଥୁଆ ହେଇଛି। ରାବିଟ୍ ରାବିଟ୍ ଇଏ ରହିଲା ମାଙ୍କର ଫ୍ରଣ୍ଟ ଗେଟ୍ ଏଇପଟେ ସବୁ ଭକ୍ତମାନେ ଯିବେ ମାଙ୍କୁ ଦର୍ଶନ କରିବା ପାଇଁ। ଆଗରେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ଯେ ମୋବାଇଲ ଆଲାଉ କରୁନାହାନ୍ତି ଯେଉଁମାନେ ମୋବାଇଲ ଆଣିଛନ୍ତି ତାଙ୍କୁ ବାହାରକୁ କରିଦେଉଛନ୍ତି। ତ ଏଇଟା ହେଉଛି ଭୋଗ ମହାସୁଳ ଟିକେଟ୍ ଘର ଯେଉଁଠିକି ମାନେ ଯେଉଁମାନେ ଭୋଗ କରନ୍ତି ଏଇଠି ଆସିକିରି ତା ଟିକେଟ୍ କରନ୍ତି ଭୋଗ କରିବା ପାଇଁ। ତାପରେ ଏଇଟା ଲକର୍ ରୁମ୍ ଯେଉଁଠିକି ମୋବାଇଲ ଆପଣ ରଖିକି ଯିବେ। ଯେତେବେଳେ ଚୁଟି ପଡ଼ୁଥିଲା ଛୋଟ ପିଲାମାନେ ଯେଉଁମାନେ ଚୁଟି ପକାନ୍ତି ସୋ ଏଇପଟେ ଦେଖନ୍ତୁ ଇଏ ପୁରା ଘର ଜାମ୍ ହୁଏ ମାନେ ଯେଉଁଠି ପାଦ ରଖିବାକୁ ବି ଜାଗା ନଥାଏ ଲୋକ ଏତେ ଭିଡ଼ ରୁହନ୍ତି। ପକେଇବି ସେ ବୋଧେ କୌଣସି ଅକେଜନରେ ଛୁଟି ପଡ଼େ ଛୋଟ ପିଲାଙ୍କର ସେଥିପାଇଁ ବହୁତ ଭିଡ଼ ହୁଏ। ଆଜି ତ କାହିଁ କେହି ନାହାନ୍ତି। ଏଇଟା ଫ୍ରଣ୍ଟ ଗେଟ୍ ଏପଟେ ଲୋକ ସବୁ ଆସୁଛନ୍ତି ମାଙ୍କ ମନ୍ଦିର ସାମ୍ନାଟା ବହୁତ ସୁନ୍ଦର ହେଇଛି ମନ୍ଦିର। କଣ ଗହଳି ବହୁତ କମ୍ ଅଛି ଆଜି। କେମିତି ଟାଉନ୍ ସେତିକି ବାଟ ହବ। ବସ୍ ଥିବ ଯେ ବସ୍ ଏଠି ଭଲ ଅଛି। ଚୁଟି ପକେଇଲା ବେଳେ କେତେ ଭିଡ଼ କହିଲ ପୁରା ଏ ଗେଟ୍ରୁ ଆରମ୍ଭ କରି ପୁରା ସେଠି କେତେ ଭିଡ଼ ଥାଏ। ମା ଦୁଆରଶୁଣୀ ମନ୍ଦିର।
माँ दुआरशुणी मंदिर को सामने ही शिव मंदिर अच्छी भितर को जीवा ए शिव मंदिर को भितर को जीवा माँ दुआरशुणी मंदिर भितर माँ पूजा अर्चना चलती बर्तमान ये हूँ जगन्नाथ मंदिर ये कम चली बर्तमान बहुत वर्ष पूर्व होता कम बंद हो पड़ी मंदिर भितर जीवा ए सो वर्तमान आम देखा ये हूँ नड़िया जो भक्त मान सब पठाती विभिन्न स्थान जो नड़िया पठाती माँ को तो ये आसी ये आसी रही कौन कर जानी कौन कर किंतु जिते सब भक्त मान मानसिक जो नड़िया सब पठाती ये आसी ही रही देखो केते सारा नड़िया कत्ता छड़ाऊँ खाली नड़िया को बाहर कर गोटा नड़िया को बाहर कर कत्ता छड़े गोटे जगह रखुं गोटा नड़िया गोटे जगह रखुं तो ये मंदिर भीतर बुला सैला गेट देके आम बर्तमान बाहर को जीवु गाड़ी धरी घर को जीवु वीडियो यदि भल लगी वीडियो को लाइक करेंगे शेयर करेंगे थैंक यू फॉर वाचिंग थैंक यू।